ରାସ୍ତାଳରେ କେନ୍ଦ୍ରୀୟ ବିଦ୍ୟାଳୟ ନ ହେବାକୁ ନେଇ କୁହୁଳୁଛି କି ଜନ ଅସନ୍ତୋଷ, କିଏ ହେଉଛି ରାଜନୈତିକ ଆକ୍ରୋଶର ଶିକାର। 80ତମ ସ୍ୱାଧୀନତା ଦିବସ ଅବସରରେ କାହାକୁ ଆକ୍ଷେପ କରି ଜୋତାମାଳ ପିନ୍ଧାଇବାକୁ ଲାଗିଲା କାନ୍ଥ ବାଡ଼ରେ ବ୍ୟାନର। ଆଜି ସକାଳୁ ସକାଳୁ ରାସଳ ବଜାରଠାରୁ ଆରମ୍ଭ କରି ତେଲି ଭୂଇଁ ବଜାର ଏପରିକି ନାଉକିଆରୀ ପ୍ରାଥମିକ ବିଦ୍ୟାଳୟ ପାଖରେ ବିଭିନ୍ନ ସ୍ଥାନରେ କାନ୍ଥ ବାଡ଼ ଗଛରେ ଦେଖିବାକୁ ମିଳିଛି। ଏ ଆକ୍ଷେପ ଭରା ବ୍ୟାନର ରାସଳରେ କେନ୍ଦ୍ରୀୟ ବିଦ୍ୟାଳୟ ନ ହେବାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ନା ଏହା ରାଜନୈତିକ ଆକ୍ରୋଶ ମୂଳକ ତାହା ତ ସମୟ କହିବ। ଆଜିର ଦିନରେ କିଏ ଏଇଭଳି ବ୍ୟାନର ମାରିଲା, ରାସଳକୁ କିଏ ଆସୁଛି, କାହାକୁ ବିରୋଧ କରାଯାଉଛି, କିଏ ରାସଳରେ କେନ୍ଦ୍ରୀୟ ବିଦ୍ୟାଳୟ ନ ହେବା ପାଇଁ ଦାୟୀ, ଏସବୁ ସାଧାରଣ ଜନତାଙ୍କୁ ଅଗୋଚର ଥିବା ବେଳେ ବ୍ୟାନରରେ କାହାର ନାମ ଉଲ୍ଲେଖ କରାଯାଇ ନଥିବାରୁ ଏହା ସିଧାସଳଖ ରାଜନୈତିକ ଆକ୍ରୋଶ ମୂଳକ ଭାବେ କୌଣସି ନେତା, ମନ୍ତ୍ରୀ, ବିଧାୟକ ବା ସାଂସଦକୁ ଆକ୍ଷେପ କରି ବିରୋଧାତ୍ମକ ବ୍ୟାନର ମରାଯାଇଥାଇପାରେ ବୋଲି ଜନମୁଖରେ ଦିନ ତମାମ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀବାସୀଙ୍କ ବହୁ ପ୍ରତୀକ୍ଷିତ କେନ୍ଦ୍ରୀୟ ବିଦ୍ୟାଳୟ ରାଜନୈତିକ ପୋଷାପାଲି ଓ ରାଜନୈତିକ ଦଲାଲ କୁଚି ନେତାଙ୍କ ଚକ୍ରାନ୍ତରେ ଛନ୍ଦି ହୋଇ ଏବେ ହିନ୍ଦୋଳବାସୀଙ୍କ ପାଇଁ ବିଦ୍ୟାଳୟଟି ଦିବା ସ୍ୱପ୍ନ ହୋଇ ରହିଥିବାର ପରିସ୍ଥିତି ଦେଖାଦେଇଛି। ହିନ୍ଦୋଳ ଉପଖଣ୍ଡରେ ବିଦ୍ୟାଳୟଟି ହେଉ ବୋଲି ରାଜନୈତିକ ମହଲରେ କାହାର ଆନ୍ତରିକତା ନଥିବା ଭଳି ମନେ ହେଉଛି। ସବୁ ପ୍ରସ୍ତୁତି ସତ୍ତ୍ୱେ ଚଳିତ ଶିକ୍ଷାବର୍ଷରେ ବିଦ୍ୟାଳୟଟି ଆରମ୍ଭ ହୋଇପାରିଲା ନାହିଁ। ଅସ୍ଥାୟୀ କ୍ୟାମ୍ପସ ଭାବରେ ଜନତା କଲେଜରେ ବିଦ୍ୟାଳୟ ଖୋଲାଯାଇ ନାମ ଲେଖା ଆରମ୍ଭ କରିବାକୁ ପ୍ରଶାସନ ପକ୍ଷରୁ ସମସ୍ତ ଯୋଜନା ପ୍ରସ୍ତୁତି ହୋଇଥିବା ବେଳେ ଏଠାରୁ ସମସ୍ତ ଉପକରଣ ଅନ୍ୟତ୍ର ସ୍ଥାନାନ୍ତରଣକୁ ନେଇ ହିନ୍ଦୋଳବାସୀଙ୍କ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ରାଜନୈତିକ ପୋଷାପାଲିରେ ଛନ୍ଦି ହେବା ସହ ଦିବା ସ୍ୱପ୍ନ ହୋଇ ରହିଥିବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ଏଭଳି ସ୍ଥିତିରେ ହିନ୍ଦୋଳ ଉପଖଣ୍ଡବାସୀଙ୍କ ପାଇଁ ଏବେ କେନ୍ଦ୍ରୀୟ ବିଦ୍ୟାଳୟ ଦିବା ସ୍ୱପ୍ନ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଥିବା ବେଳେ ସରଞ୍ଜାମ ସ୍ଥାନାନ୍ତରିତ ହେଉଥିବା ନେଇ ଉପଖଣ୍ଡବାସୀଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସରକାର ହିନ୍ଦୋଳ ଉପଖଣ୍ଡରେ ବିଦ୍ୟାଳୟ ସ୍ଥାପନ ପାଇଁ ଜନସାଧାରଣରେ ଦାବି ହେଉଛି। ଆଜିର ଏହି ଲଗାଯାଇଥିବା ବ୍ୟାନର ସିଧାସଳଖ ଭାବେ ଜନ ଅସନ୍ତୋଷର ଚିତ୍ର ବୋଲି ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ତେବେ ଏପରି ବ୍ୟାନର ସାଂସଦ ରୁଦ୍ର ନାରାୟଣ ପାଣିଙ୍କୁ ରାସଳରେ କେନ୍ଦ୍ରୀୟ ବିଦ୍ୟାଳୟ ନ ହେବାକୁ ନେଇ ସିଧାସଳଖ ଭାବେ ଦୋଷୀ ସଜାଇ ତାଙ୍କୁ ବିରୋଧ କରାଯାଉଛି ବୋଲି ଜନମତ ମଧ୍ୟ ପ୍ରକାଶ ପାଉଛି। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଓ ମିଡିଆ।